ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ମୁଁ welcome କରୁଛି। ମୁଁ ଲିନୁ। ଦେଖନ୍ତୁ, ଏଠି ସବୁଦିନ ମୁଁ ଡ୍ୟୁଟିରୁ ଯିବା ପୂର୍ବରୁ ଭିଡ଼ିଓ କରିଥାଏ। ଆଜି ଡ୍ୟୁଟି ଆସିବା ପରେ ଭିଡ଼ିଓ କରିଛି। ଏଠି ବହୁତ ସାରା ବାସନ ଆଉ ଡ୍ରେସ୍କୁ ସଫା କରି ଯାଇଥିଲି ଡ୍ରେସ୍ ଶୁଖିବାକୁ। ମୁଁ ଡ୍ରେସ୍ ଶୁଖିବାକୁ ଗଲାବେଳକୁ କାହାର ବି ଗୋଟେ ଡ୍ରେସ୍ ନାହିଁ। ମୁଁ ୟୁନିଭର୍ସର ଅପୋଜିଟ୍ରେ ଆଜି କାମ କରୁଛି। ସକାଳୁ ଡ୍ରେସ୍କୁ ସନ୍ଧ୍ୟାବେଳେ ଯାଏଁ ରଖିଦେଇଥିଲି। ଏଠି ଦେଖନ୍ତୁ, ଡ୍ରେସ୍ ଶୁଖେଇ ସାରିଲି। ଡ୍ରେସ୍ ଶୁଖେଇ ସାରିକି ମୁଁ ଏଇ ଖଜୁରୀ ଗଛକୁ ଦେଖୁଥିଲି। ଦେଖିବେ ଆପଣମାନେ, ସେ ଖଜୁରୀ ଗଛରେ କେତେ ଖଜୁରୀ ହେଇଛି ଦେଖନ୍ତୁ। ପିଲାବେଳେ ଯେ ମୁଁ କେତେ ଖଜୁରୀ ଚୋରି କରିକି କାହା ବାଡ଼ିରୁ ଖାଇଛି, ସେଇଟା ନ କହିବା ଭଲ। ଆମ ବାଡ଼ିରେ ଯେହେତୁ ଖଜୁରୀ ଗଛ ନଥିଲା। ଏଠି ଦେଖନ୍ତୁ, ବାଛୁରୀ ଗାଈ ଚରୁଛନ୍ତି। ସନ୍ଧ୍ୟା ସମୟ ସମୟ ବହୁତ କାମ୍ ପ୍ଲେସ୍ ଥିଲା। ଏଠି ପୁରା ସାଇଲେଣ୍ଟ, କିଛି ବି ସାଉଣ୍ଡ ନଥିଲା। ଏଠି ଦେଖନ୍ତୁ, ଚଢ଼େଇମାନେ ଉଡ଼ିକି ତାଙ୍କ ବସାକୁ ଯାଉଛନ୍ତି। ଦେଖିବେ ଆପଣ, କେତେ ସୁନ୍ଦର ଲାଗୁଛି ଏ ଭିୟୁଟା, ଦେଖିଲେ? ଏମିତି କିଛି ସନ୍ଧ୍ୟାବେଳର ଥିଲା। ମୁଁ ଏକୁଟିଆ ରହୁଛି, କ'ଣ କରିବି? ବାହାରେ କିଛି ଟାଇମ୍ ସ୍ପେଣ୍ଡ କରିଦେଇକି ମୁଁ ମୋ ରୁମ୍କୁ ପଳେଇ ଆସିଥିଲି। ରୁମ୍ରେ ଆସିକି ମୁଁ ଏମିତି ମୋବାଇଲ୍ ଦେଖୁଥିଲି। ତାପରେ ମନେ ପଡ଼ିଲା କି ବ୍ୟାଗ୍ରେ 8 ଦିନ ହେଲା ଗୋଟେ ମୁଡ଼କି ପ୍ୟାକେଟ୍ ରହିଛି। ତାକୁ ଯାଇକି ଆଣିକି ଏମିତି ମୁଡ଼କି ଖାଉଥିଲି। ରୋଷେଇ କରିବାର ମୋତେ ଇଚ୍ଛା ହିଁ ନଥାଏ କେବେ ବି କେତେବେଳେ ରୋଷେଇ କରିବାର। ଇଭିନିଂ ଟାଇମ୍ରେ କ'ଣ ଗୋଟେ ଖାଇଦେଲେ ସେମିତି ରହିଯିବି ଆଉ। ସେଥିପାଇଁ ମୁଡ଼କି ଖାଉଥିଲି। ଭାବୁଥିଲି ଭୋକଟା ଆଡ଼ଜଷ୍ଟ ହେଇଯିବ ଆଉ ଭୋକ ଲାଗିବନି। ଫିର୍ ବି ଭୋକ ଲାଗିଲା। ଗୋଟେ ରୋଲ୍ ମୁଁ କହିଥିଲି ଆଣିବା ପାଇଁ, ଆଣିକି ଆସିଲି। ତାପରେ ଏଠି ରୋଲ୍ ଖାଇବି। ମୋତେ ଏତେ ଚିକେନ୍ କି ଅଣ୍ଡା ଭଲ ଲାଗେନି, ଯେହେତୁ ମୁଁ ଖାଇପାରେ ନା କିଛି ବି ଏମିତି। କିନ୍ତୁ ଆଜି ଥିଲା ବୁଧବାର, ସେଥିପାଇଁ ମୁଁ ଆଣି ଆସିଥିଲି। ଦେଖନ୍ତୁ, ଏଠି କିଛିଟା ଖାଇବି ଆଉ କିଛି ଫୋପାଡ଼ିବି, ବଳକା ରହିଯିବ। ଏତିକି ମୋର ଆଉ ଗଲାନି। ସିରିୟସଲି, ବହୁତ କଷ୍ଟରେ ଏତିକି ଖାଇଲି। ଏତିକି ଆଉ ଗଲାନି, ତାକୁ ଫୋପାଡ଼ିବାକୁ ବାଧ୍ୟ ହେଲି। ତାପରେ ମୋତେ ଭଲ ଲାଗିଲା, ମୁଁ ବ୍ରସ୍ କରିଦେଲି। ରହୁଛି।